80 ग्राम पर्यंत मॅक्सिमम जायचे टंका बिकिंट पोटास पाणी रे ଦେଶୀ କୋଉଟା ନର୍ମାଲ ସିଲିଣ୍ଡର ହେଇକି ରହିବ ଫୁଲ୍ ମାଛ ଧରିବ
ଭାଇ ଡାହାଣ ଗୁଡି ଆସିଲ ଟେମ୍ପରେଚର ବଢିଲା ମାନେ ତାଙ୍କର ସବୁ ମେଟାବଲିଜମ୍ ଆମର ବି ସେୟା ଜାଣିପାରୁଛୁ ଆମର ବି ଗ୍ରୋଥ ବି ସେୟା ଗ୍ରୋଥ ଯେତେ ପର୍ଯ୍ୟନ୍ତ ବଢା ବଢୁଛେ 22-25 ପର୍ଯ୍ୟନ୍ତ ବଢୁଛେ ସେତେବେଳେ ବଢିଲା ବେଳେ ବି ଆମର ଗ୍ରୋଥ କମ୍ ହୁଏ ଖରାଦିନ ଅଧିକ ହୁଏ ଆମର ମେଟାବଲିଜମ୍ ଯେତେ ଫାଷ୍ଟ ହବ ଯେତେ ଶୀଘ୍ର ଏକ୍ଟିଭ୍ ଯେତେ କହୁଛନ୍ତି ଖେଳାଖେଳି କରି ଏକ୍ସରସାଇଜ୍ କରିବ ନା ଗ୍ରୋଥରେ କାମ ଦେଇଥିପାଇଁ ଆପଣ ଠିକ୍ ରହିବ ଏଇଟା ତାଙ୍କ ମୁଣ୍ଡଟା ଟିକେ ମାନେ ବଡ ଟାଇପ୍ ଥିବ ପେଟର ସାଇଡ଼ଟା ଟିକେ ମାନେ ମାନେ ଟିକେ ଅଧିକ ଉଷା ଟାଇପ୍ରେ ଥିବ ଆଉ ତାଙ୍କର ବଡିରେ ଦେଖିବେ ଏଇଗୁଡ଼ା ସାର୍ ମାନେ ଯଦି ବେଶୀ କହୁରେ ଏଇ କଳା କଳା ଦାଗ ଅଛି ସେଗୁଡା ରହିବନି ଆଉ ବେଙ୍ଗ୍ରାମ କହୁରେ ସାର୍ ରହିବ ଆଉ ତାଙ୍କ ଗିଲ୍ରେ ଦେଖନ୍ତୁ ଇଏ ଅଛି ଟିକା ଅଛି ନର୍ମାଲ କେଉଁ ଦେଶୀ କୁ ଯେତେବେଳେ କମ୍ପେୟାର କରୁଛନ୍ତି ଏଇଟା ତ ନର୍ମାଲି ଜଣାପଡ଼ୁଛି କୋଉଟା ୟାର ମୁହଁରେ ଏଇ ଜାଗାରେ ଗୋଟେ ଗ୍ରୁଭ ଅଛି ଯେଉଁଟାକି ଟିକେ ସାପ ଟାଇପ୍ର ବାହାରିଥିବ ଏଇଟା ଦେଖନ୍ତୁ ଡାଉନ୍ ହେଇକି ଏମିତି ହେଇଯାଇଛି ଏଇଟା ନର୍ମାଲ କୋଉରେ ନଥିବ ଆଉ ଦେଶୀ କୋଉଟା ଏଇଟା ଟିକେ ସ୍ପ୍ଲେଣ୍ଡର ଥାଏ ଟିକେ ବାଇଲେଟ୍ରାଲି କମ୍ପ୍ରେସ ଥାଏ ହେଲେ ଏଇଟା ଟିକେ ଏଇ ଜାଗାରେ ବଲ୍କି ରହିବ ଆଉ ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ରହିବ ଅଳ୍ପ ନିହ ମାଛ ମରିଯିବ ସାର ଦେଖିବେ ଶୀତ ପାଇଁ ଟିକେ କମ ଅଛି ଆଉ 300 କିଲୋ ମାଛ ଅଛି 1.5 କିଲୋ ଫିଟ୍ ଥମ୍ ଖାଲି ପାଣିଟାକୁ ଇଏ କରାହଉଛି ଆଉ ମାନେ 3-4 ଦିନ ତଳକୁ ବୋରିଂ ପାଣି କିଛି କାଟି ଦିଆହଉଛି ବୋରିଂ ପାଣି ଆଡ୍ କରାହଉଛି ଆଉ କିଛି ନାହିଁ ଶୀତ ଦିନ ପାଇଁ କିଛି କାମ କରିବନି ଆମେ ବହୁତ ଟ୍ରାଏ କରି ଦେଖିଛେ ଆଉ ସେ ହିଟର ଫିଟର ଦେଲା ବେଳକୁ ଆଉ ପ୍ରୋବ୍ଲେମ ହଉଛି ନାଇଟ୍ରେଟ୍ ବଢି ହଉଛି ହିଟର ଦେଇକି ବାହାରେ ଥଣ୍ଡାଟା ଅଧିକା ରହୁଛି ଏବେ ତ ସେଇ ଥଣ୍ଡା ପାଣି ହିଁ ଆସୁଛି ଯେତେ ପାଣି ଦେଲା ବେଳକୁ ସେ ଅଟୋମେଟିକ ପାଣି ଇଏ ହେଇଯାଉଛି ଇଲେକ୍ଟ୍ରିକ ହେଲା ବେଳକୁ ବହୁତ କଷ୍ଟ ପଡିଯାଉଛି 10-12,000
ଆମୋନିଆ ପ୍ରୋବ୍ଲେମ ହବନି, ନାଇଟ୍ରେଟ୍ ନାଇଟ୍ରେଟ୍ କୌଣସି ଇସ୍ୟୁ ରହିବନି, ଡିଓଟା ମେନ୍ ଜିନିଷ ରହୁଛି। ସବୁ ମୁଁ ଦେଖୁଛି ପ୍ରାୟ ଫାର୍ମରେ ଡିଓ ମିଟର କି ଡିଓ କିଟ୍ କାହା ପାଖରେ ନାହିଁ। ଭୁଲ କୋଟା କୁନି ବଟ ସେଇଥିରେ ଏକ୍ଜାକ୍ଟଲି ଦେଖିବ ମିଳିଯିବ ସେଥିରେ ଇୟରେ ତ 0.5 କି ଇୟରେ ତ ପ୍ରୋବ୍ଲେମ ସେଇଥିରେ। ଆରେ କିଟ୍ରେ ଭାଇ ସେ ସିଆଇପି କିଟ୍ରେ ମାପିବ, ସେ କିଟ୍ରେ ମାପିବ ଡିଫରେନ୍ସ ପଳେଇବ ଡିଫରେନ୍ସ ସେଟା ଟିକେ ମୁଁ ସେଟା ରେକମେଣ୍ଡ କରିବି, ସେଟା ଟିକେ ବେଶୀ ଭଲ ସିଆଇପି ଯୋଉ କିଟ୍ ଆସେ ସିଫର ତା ତା ଇଲେକ୍ଟ୍ରୋଲ ବାଲା ହେଲେ ଟିକେ ଆଣିଲେ ସେଟା ଟିକେ ଏରର୍ସ କମ୍ ଆସେ। ଟିକେ ମାନେ ମାଛ ମାନେ ସକାଳ ହେଲା ବେଳକୁ ମାନେ ଥଣ୍ଡାରେ ପେଟ ଫୁଲିକି ମାନେ ରହୁଛି, ସେଟା ହଉଛି କାହିଁକି ନା ଆପଣ ଯୋଉ ଥଣ୍ଡା ଡିଓ ପ୍ରୋବ୍ଲେମ ମାନେ ରୁମ୍ରେ ଏତେ ଥଣ୍ଡା ହଉଛି, ରୁମ୍ରେ ଯୋଉ ଥଣ୍ଡା ହଉଛି ସେଥିପାଇଁ ହଉଛି। ଆପଣ ଆମୋନିଆ ଇସ୍ୟୁଟା ଯୋଉ ଆସୁଛି କହୁଛନ୍ତି ସେଟା ଡିଓଟା କମିଯିବା ଯୋଗୁଁ ଆସୁଛି। ଆମର ଆମୋନିଆଟା କ'ଣ NH4 ତ ଯେତେବେଳେ ସେଟା ନେସେଣ୍ଟ ଷ୍ଟେଜ୍ରେ ଥାଉଛି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମେ ବ୍ୟାକ୍ଟେରିଆ ଦେଇଦେଲେ ବ୍ୟାକ୍ଟେରିଆ ଦେଲେ ସେ ତାକୁ କନଜମ୍ପସନ୍ ଷ୍ଟାର୍ଟ କଲା। ଆପଣ ସେଟା ମାଛ କେତେ ଫ୍ଲକ୍ ଖାଇଲା ନା ଖାଇଲା ଡିପେଣ୍ଡ କରି ବ୍ୟାକ୍ଟେରିଆ ଲାଗୁଛି ତା ସବୁବେଳେ ଚାଲିଛି, ତ ସିଏ ବି ଅକ୍ସିଜେନ୍ କନ୍ଜ୍ୟୁମ୍। ତାପରେ ଆପଣ ବାକି ଅଟୋଟ୍ରଫିକ୍ ରିଆକ୍ସନ୍ଟା ଅଛି ଯୋଉଟା ଆପଣ ନାଇଟ୍ରାଇଟ୍ ହବ, ନାଇଟ୍ରାଇଟ୍ ହେଇକି ତାପରେ ନାଇଟ୍ରାଇଟ୍ ବାହାରିବ ସେଥିରେ ବି ଆପଣଙ୍କର ଅକ୍ସିଜେନ୍ କନ୍ଜ୍ୟୁମ୍ ହେଉଛି। ତ ସେଥିପାଇଁ ଡିଓଟା ସେଇଟା କିଛି ଗୋଟେ ବାଟ କାଢ଼ିବାକୁ ପଡ଼ିବ। ମୋର ବି ସେମିତି ଶୀତଦିନ କରିବାର ଅଛି, ଶୀତଦିନ ସାର୍ ଯାହା ଦେଖିଲି ଶୀତଦିନ ମାନେ ବାୟୋଫ୍ଲୋ ପାଇଁ ସୁଇଟେବୁଲ ନୁହେଁ। ସୁଇଟେବୁଲ ନାହିଁ, ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ ଇସ୍ୟୁ ହେଉଛି, ଯଦି କୌଣସି ବାଟରେ ଆପଣ ଟେମ୍ପରେଚରଟା କଣ୍ଟ୍ରୋଲ କରିପାରୁଛନ୍ତି ତ ହେଇପାରିବ। ତାଠୁ ବେଟର 2 ମାସ ଆମେ ଗେପ୍ ରଖିବା। ଆମର ତ ଏଇଠି ବେଶୀ ଡିସେମ୍ବର ଜାନୁଆରୀ 2 ମାସ ଏତେ ଥଣ୍ଡା ସାର୍ ଆସିଯାଉଛି, 17 ପଳେଇ ଆସୁଛି ୱାଟର ଟେମ୍ପରେଚର। ଯଦି ରଖୁଛନ୍ତି ଶୀତ ଦିନେ ଫାଇନ୍ ଆଉଟ୍ ଅଫ୍ ୱେ ଟୁ ହିଟ୍ ଦବ ଏୟାର ତାକୁ ସେଟା ବନ୍ଦ କରିଦିଅନ୍ତୁ ସେଇ ରୁମ୍ରେ ବି ତାକୁ କରିପାରିବେ। ଆଉ ଗୋଟେ ବାଟ ଇଜି ଆମେ ପଣ୍ଡରେ ଯୋଉଟା କରନ୍ତି ଯୋଉଟା ବହୁତ ଦିନ ହେଲା ବି ଆମର ମାନେ ସେ ତ ମେଲ୍ଟ ହେଇଯିବ ସକାଳ ହେଲା ବେଳକୁ କିଛି ଅସୁବିଧା ନାହିଁ। ସେଥିରେ ଟିକେ ଆଲ୍କାଲାଇନ୍ ବା pH ବଢିବ କିନ୍ତୁ ଟେମ୍ପରେଚରରେ ମାଇନର ଚେଞ୍ଜ ଆସିବ ଯୋଉଟା ଆପଣ 16-17 କୁ ପଳଉଛି କହୁଛନ୍ତି। ସେଟା ତ ଡେଲି କରିବା ପାଇଁ ପଡିବ ନା? ଡେଲି ଡେଲି କରିପାରିବେ ନା କି? ଡେଲି କଲେ ବହୁତ ଅଧିକ ଥଣ୍ଡା ତ ଗୋଟେ ଦିନରେ ତ କଣ୍ଟ୍ରୋଲ କରି ଆପଣ ଅଲ୍ଟରନେଟ୍ ଗ୍ୟାପ୍ 8 ଦିନ କି 10 ଦିନ ଆପଣ ତ ପାଣି ଏକ୍ସଚେଞ୍ଜ କରୁଛନ୍ତି, ଯାହା ଆପଣ 7 ଦିନ 8 ଦିନକୁ ଥରେ ସେଟା କଣ ସର୍ଟ ଅଫ୍ ଟ୍ରିଟ୍। ଛୋଟ ମାଛରେ ସେଟା କରିବେନି, ବଡ ମାଛରେ ଯୋଉଟା 100 ଗ୍ରାମ୍ସରୁ ଉପରେ ଥିବ ତାପରେ ପୁଣି pH ମାପିକି କରିବା ପାଇଁ ପଡିବ। pH କିଛି ଅସୁବିଧା ନାହିଁ, ଆପଣଙ୍କ ଏରେସନ୍ଟା ଯେହେତୁ ଆପଣଙ୍କୁ ଚଲେଇ ପାରୁନାହାନ୍ତି କହୁଛନ୍ତି ଟେମ୍ପରେଚରଟା ବହୁତ କମିଯାଉଛି, ସେଥିପାଇଁ ଏଇଟା ଗୋଟେ ଅଲ୍ଟରନେଟିଭ ମାନେ ଏଇଟା ଆମେ ଚିଙ୍ଗୁଡ଼ିରେ ବି କରିକି ଦେଖିଛୁ କାମ କରୁଛି। ଚିଙ୍ଗୁଡ଼ିଟା 8 ଓରି ଡେଲିକେଟ୍ ତ ମାଛରେ ବି ଏଥିରେ କିଛି ଯେହେତୁ ଏଇଟା ଅଲରେଡ଼ି ତା ଦେହରେ କାତି ଅଛି ତ ତାକୁ କିଛି ପ୍ରୋବ୍ଲେମ୍ ନାହିଁ। ବଡ଼ ସାଇଜ୍ ହେଇଥିବା ଦରକାର, ଛୋଟ ସାଇଜ୍ ହେଲେ ମୁଁ ଜାଣିନି କ'ଣ ଏଫେକ୍ଟ ହବ। ବଡ଼ ସାଇଜ୍ ଯେଉଁଟା 50-60 ଗ୍ରାମ ଧରନ୍ତୁ ଗୋଟେ ଜାଗାରେ ଦିଅନ୍ତୁ, ଏଇଟା ଆପଣ ଗୋଲ ଅଛି ଗୋଟେ ଜାଗାରେ 100 ଗ୍ରାମ ନହେଲେ ବି 25-25 ଗ୍ରାମ କରିକି 4 ଜାଗାରେ ଆପଣ ଦେଇପାରିବେ, କିନ୍ତୁ ପଲିଥିନ୍ରେ ଟଚ୍ କରିବେନି। ପଲିଥିନ୍ ଟାକୁ ଏତିକି ପାଣିରେ ପାଣିରେ ରଖିବା ପାଇଁ ପଡିବ, ତଳେ ବି ଲାଗିବନି କି ଆଲ୍କାଲାଇନ୍। ଆପଣ 200 PPM ବି ଯାଉ ଆଲ୍କାଲାଇନ୍, ଆଲ୍କାଲାଇନ୍ ଆପଣ କେବେ ବି ବାୟୋଫ୍ଲକ୍ର ଅଧିକା ରହିବନି କାହିଁକି ଆପଣ ଫ୍ଲକ୍ ବି ଆଲ୍କାଲାଇନ୍ ଡିକ୍ରିଜ୍ ଗୁଡ଼ାକ ଥାଏ କି ଆପଣଙ୍କର ଯାହା ବି ପ୍ଲାଙ୍କ୍ଟୋନିକ୍ ମ୍ୟାଟର ଥାଏ କି ଯୋଉ ଡେଡ୍ ଇନ୍ସେକ୍ଟସ୍ ହେଲା ଥାଏ ସେମାନେ ସବୁ ଆଲ୍କାଲାଇନ୍ କନ୍ଜ୍ୟୁମ୍ କରନ୍ତି।